ତେଣୁ ଯେତେ ବି ସିକ୍ସ ଦ୍ୱାରା ପ୍ରଭାବିତ ପର୍ସନ୍ ହୁଅନ୍ତି, ସେମାନେ ଗୁଡ଼୍ ପ୍ୟାରେଣ୍ଟସ୍ ହୁଅନ୍ତି, ଗୁଡ଼୍ ଚିଲଡ୍ରେନ୍ସ ବି ହୁଅନ୍ତି। ସିକ୍ସ ପାଖରେ ବହୁତ ଆର୍ଟିଷ୍ଟିକ୍ କ୍ୱାଲିଟି ବି ଦେଖାଯାଏ। ସିକ୍ସ ଭଲ ରାଇଟର୍ ବି ହେଇପାରିବ, ସିକ୍ସ ଭଲ ପେଣ୍ଟର୍ ବି ହେଇପାରିବ, ସିକ୍ସ ଭଲ ଆକ୍ଟର୍ ବି ହେଇପାରିବ, ସିକ୍ସ ଭଲ ମ୍ୟୁଜିକ୍ ବି ଦେଇପାରିବ। ସିକ୍ସ ପାଖରେ ବହୁତ ଆର୍ଟିଷ୍ଟିକ୍ କ୍ୱାଲିଟି ଦେଖାଦିଏ, କିନ୍ତୁ ଆର୍ଟିଷ୍ଟିକ୍ କ୍ୱାଲିଟି ଏତେ ହାଇଲି କ୍ରିଏଟିଭ୍ ନୁହେଁ, ଆଉଟ୍ ଅଫ୍ the box ନୁହେଁ, ଯେଉଁଟାକି ଆମେ ଥ୍ରୀ ପାଖରେ, ନାଇନ୍ ପାଖରେ, ୱାନ୍ ପାଖରେ ଦେଖିବାକୁ ପାଇବା, ସେମିତିଆ ନୁହେଁ। କିନ୍ତୁ ସବୁ ଜିନିଷକୁ କେବେ ହେଲେ ଅରିଜିନାଲ୍ ହେବାକୁ ଚେଷ୍ଟା କରେନି, କିନ୍ତୁ ଯାହା ବି ଯେତିକି ଅଛି, ମାନେ ଯେତିକି ପରଫେକ୍ସନ୍ ଅଛି, ଅଲରେଡ଼ି ଶିଖା ହେଇଛି, ସେଇ ଜିନିଷକୁ ସେ ଭଲ ଆଉଟପୁଟ୍ ଦେଇପାରେ। ତେଣୁ ସିକ୍ସ ଗୋଟେ ଭଲ ୱାର୍କର, ସେ ତା କାମକୁ ଭଲ ଭାବରେ ତୁଲେଇ ପାରେ। ସିକ୍ସର ଦୁର୍ବଳତା ଥାଏ କି ସେ ନିଜକୁ କମ୍ ପ୍ରାୟୋରିଟି ଦିଏ। ସେ ଅନ୍ୟମାନଙ୍କୁ ଖୁସି କରିବାରେ ତା ସମୟ ଅଧିକ ବ୍ୟତୀତ ହୋଇଯାଏ, ଅନ୍ୟମାନଙ୍କୁ ସାଟିସ୍ଫାଏ କରିବାରେ। ସିକ୍ସ ହେଲା ଫେଥଫୁଲ୍ର ନମ୍ବର। ଯଦି ବହୁତ ଆମେ ଯାହା ଉପରେ ଅଧିକ ଫେଥଫୁଲ୍ ରହିପାରିବା, ହେଲା ସିକ୍ସ। 1ରୁ 9 ପର୍ଯ୍ୟନ୍ତ ଯେତିକି ସବୁ ନମ୍ବର ଅଛନ୍ତି, ସବୁଠାରୁ ମୋଷ୍ଟ ଫେଥଫୁଲ୍ ନମ୍ବର ହେଲା ସିକ୍ସ।